ଯୀଶୁଖ୍ରୀଷ୍ଟଙ୍କର ସେ ମହାନ ନାମରେ ମୁଁ ନମସ୍କାର ଜ୍ଞାପନ କରେ। ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏ କରେକ୍ସନ ଇଣ୍ଡିଆ ଚ୍ୟାନେଲକୁ ସ୍ୱାଗତ ମଧ୍ୟ ଜଣାଏ। ମୁଁ ଆଶା କରେ ଯେ ଆପଣମାନେ ସମସ୍ତେ ଈଶ୍ୱରଙ୍କର ବିବିଧ ଦୟାରୁ କୁଶଳ ମଙ୍ଗଳରେ ଥିବେ। ତା ସହିତ এই ভিডিও মাধ্যমରେ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କର ଜୀବନକୁ ସଂଶୋଧ କରୁଅଛନ୍ତି। ଆଜିର ପ୍ରସଙ୍ଗର ଶୀର୍ଷକ ହେଉଛି ହିରୋରୁ ଜିରୋ। এই ভিডিও ମାଧ୍ୟମରେ ଆଜି ଆମେ ଜାଣିବା ଯେ ଗୋଟିଏ ବାଚ୍ଚା କିଭଳି ଭାବରେ ପଶୁ ଅବସ୍ଥାକୁ ଆସିଲା ବା ହିରୋରୁ କେମିତି ସିଏ ଜିରୋ ହେଇଗଲା। এই ଦୁଃଖମୟ ଘଟଣା ଆରମ୍ଭ ହୁଏ ଗୋଟିଏ ସ୍ୱପ୍ନରୁ। ଯେତେବେଳେ ଆମେ ବାଇବେଲ ପଢୁଛୁ ଆଦି ପୁସ୍ତକ ଆରମ୍ଭ କରିକି ପ୍ରକାଶିତ ବାକ୍ୟ ଭିତରେ ଆମେ ଅନେକ ଗୁଡ଼ିଏ ରାଜା ମହାରାଜ ବାଦଶାହ ସମ୍ରାଟ ବିଷୟରେ ଆମେ ପଢିଥାଉ। କିନ୍ତୁ ଆମେ ଆଜି ଯେଉଁ ସମ୍ରାଟ ବା ବାଦଶାହ ବିଷୟରେ ପଢିବା ପାଇଁ ଯାଉଛୁ ଏ ନିଶ୍ଚିତ ଭାବରେ ଆମର ଆଟେଣ୍ଡାନ୍ସକୁ ଆକର୍ଷଣ କରିବ। ସେ ହେଉଛନ୍ତି ବେବିଲନର ବାଦଶାହ ନେବୁକଦନେଜର। ନେବୁକଦନେଜର ହେଉଛନ୍ତି ନବାପୋଲିସର ପୁତ୍ର। ଆଉ ନବାପୋଲିସର ହେଉଛନ୍ତି ବେବିଲନର ଫାଉଣ୍ଡର। ତାଙ୍କର ବାପାଙ୍କର ମୃତ୍ୟୁବରଣ ପରେ 605 BCEରେ ନେବୁକଦନେଜର ରାଜଗାଦି ସମ୍ଭାଳିଲେ। ଆଉ ତାଙ୍କର ରାଜ୍ୟ ବହୁତ ୟୁନାଇଟେଡ ଥିଲା। ଆଉ ଯଦି ଏବେକା ସମୟ ଯଦି ଆମେ ଦେଖାଯାଏ ତାଙ୍କର ରାଜ୍ୟରେ ସେ ସମୟରେ 7-8ଟି ଦେଶ ଆଉ ଆସିଯିବ। ଆଉ ସେ ଜମାନାରେ ରାଜା ନେବୁକଦନେଜର ବହୁତ ପାୱାରଫୁଲ ଶକ୍ତିଶାଳୀ ରାଜା ଥିଲେ। କେବଳ ସେ ଶକ୍ତିଶାଳୀ ଥିଲେ ତାହା ନୁହେଁ, ତାଙ୍କର ମିଲିଟାରୀ ପାୱାର ମଧ୍ୟ ବହୁତ ଶକ୍ତିଶାଳୀ ଥିଲା। ସେ ଅନେକ ଗୁଡ଼ିଏ ରାଜ୍ୟକୁ ଜିତିଥିଲେ। ଆଉ ବାଇବେଲ ପ୍ରମାଣ ଦିଏ ଯେ ତାଙ୍କର ରାଜ୍ୟକୁ ଆଉ ସୁନାର ମୁଣ୍ଡ ବୋଲି କୁହାଯାଏ। କାହିଁକି ସୁନାର ମୁଣ୍ଡ ବୋଲି କୁହାଯାଏ? କାରଣ ତାଙ୍କର ଯେକୌଣସି ପ୍ରୋଜେକ୍ଟ ହଉଥିଲା ସବୁଥିରେ ସେମାନେ ସୁନାର ବ୍ୟବହାର କରୁଥିଲେ ଅତ୍ୟଧିକ ମାତ୍ରାରେ। ଆଉ ପ୍ରମାଣ ଦିଏ ଯେ ସେ ହ୍ୟାଙ୍ଗିଂ ଗାର୍ଡେନ ମଧ୍ୟ ତିଆରି କରିଥିଲେ ତାଙ୍କର ସ୍ତ୍ରୀ ନିମନ୍ତେ। ଆଉ ଅନେକ ଗୁଡ଼ିଏ ବେଦୀ ଅନେକ ଗୁଡ଼ିଏ ମନ୍ଦିର ମଧ୍ୟ ସେ କ'ଣ କରିଥିଲେ ତିଆରି କରିଥିଲେ। ଆଉ ତାଙ୍କର ରାଜ୍ୟ ସେ ସମୟରେ ବହୁତ ଶକ୍ତିଶାଳୀ ଥିଲା। ଆଉ ଏତେ ଶକ୍ତି ଏତେ ପାୱାରଫୁଲ ତାଙ୍କୁ ବନେଇଥିଲା କିଏ? ଆଉ ବାଇବେଲ ପ୍ରମାଣ ଦିଏ ଯେ ଈଶ୍ୱର ତାକୁ ଏତେ ଶକ୍ତିଶାଳୀ ବନେଇଥିଲେ। ଯେତେବେଳେ ଆମେ ଦାନିଏଲ ପୁସ୍ତକ ପଢିବା ତାର 2 ଅଧ୍ୟାୟ 37-38 ସେଠି ଆମେ ପାଇବା ଯେ ପ୍ରଭୁ ତାକୁ ଏତେ ଶକ୍ତିଶାଳୀ ବନେଇଥିଲେ। ଆସନ୍ତୁ ଆମେ ବାଇବେଲ ପଢିବା। ହେ ମହାରାଜ, ଆପଣ ରାଜାଧିରାଜ ସ୍ୱର୍ଗସ୍ଥ ପରମେଶ୍ୱର ଆପଣଙ୍କୁ ରାଜ୍ୟ, ପରାକ୍ରମ, କ୍ଷମତା ଓ ମହିମା ଦେଇଅଛନ୍ତି। ଆଉ ଯେକୌଣସି ସ୍ଥାନରେ ମନୁଷ୍ୟ ସନ୍ତାନଗଣ ବାସ କରନ୍ତି ସେ ସ୍ଥାନସ୍ଥ ଭୂଚର ପଶୁଗଣ ଓ ଆକାଶର ପକ୍ଷୀଗଣକୁ ସେ ଆପଣଙ୍କ ହସ୍ତରେ ସମର୍ପଣ କରିଅଛନ୍ତି ଓ ସେଇ সকଳ ଉପରେ ଆପଣଙ୍କୁ କର୍ତ୍ତୃତ୍ୱ ଦେଇଅଛନ୍ତି। ଆପଣ ହିଁ ସେଇ ସୁବର୍ଣ୍ଣମୟ ମସ୍ତକ ଅଟନ୍ତି। ଦେଖନ୍ତୁ ପ୍ରଭୁ ତାକୁ କେତେ ଶକ୍ତିଶାଳୀ ବନେଇଥିଲେ, କେତେ ପାୱାରଫୁଲ ରାଜା ଥିଲା, ବହୁତ ବଡ଼ ବାଦଶାହ ଥିଲା। ତାର ସମ୍ପତ୍ତି ତାର ରାଜ୍ୟ ବହୁତ ବଡ଼ ଥିଲା। ଏତେ ବଡ଼ ରାଜା କେମିତି ସିଏ ପଶୁ ଅବସ୍ଥାକୁ ଆସିଲା? ଗୋଟିଏ ରାତ୍ରି ତାର ଜୀବନକୁ କ'ଣ କରିଥିଲା ବଦଳି ଦେଇଥିଲା। ଆଉ ଗୋଟିଏ ରାତ୍ରିରେ ସେ କ'ଣ କରୁଛନ୍ତି ଗୋଟିଏ ସ୍ୱପ୍ନ ଦେଖୁଛନ୍ତି। ଆଉ ଏଇଥିରୁ ଆମର କାହାଣୀ ଆରମ୍ଭ ହେଲା। ଗୋଟିଏ ସ୍ୱପ୍ନ ରାଜା ନେବୁକଦନେଜର ଗୋଟିଏ ସ୍ୱପ୍ନ ଦେଖିଲେ। ଆଉ ସେ ସ୍ୱପ୍ନ ଦେଖିଲା ପରେ ସେ ଉଦ୍ବିଗ୍ନ ହେଲେ ବା ଭୀତ ହେଲେ। ସେ ସ୍ୱପ୍ନ ଥିଲା ସେ ଗୋଟିଏ ବୃହତ ବୃକ୍ଷ ଦେଖୁଛନ୍ତି ଯାହାର ଉଚ୍ଚତା ଗଗନକୁ ସ୍ପର୍ଶ କରୁଛି। ଦାନିଏଲ 4 ଅଧ୍ୟାୟ 10-16 ଯଦି ଆମେ ପଢିବା ସେ ସ୍ୱପ୍ନ ବିଷୟରେ ଫୁଲ ବିବରଣୀ ଦିଆଯାଇଅଛି। ଆସନ୍ତୁ ଆମେ ପଢିବା। ସେ ବୃକ୍ଷ ବଢିଲା ଓ
ଦୃଢ଼ ହେଲା ଓ ତହିଁର ଉଚ୍ଚତା ଗଗନ ସ୍ପର୍ଶ କଲା। ପୁଣି ସମୁଦାୟ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତାହା ଦୃଶ୍ୟମାନ ଥିଲା। ତହିଁର ପତ୍ରମାନ ସୁନ୍ଦର ଓ ତହିଁର ଫଳ ଅନେକ ଥିଲା, ଆଉ ତହିଁରେ ସମସ୍ତଙ୍କ ପାଇଁ ଖାଦ୍ୟ ଥିଲା। କ୍ଷେତ୍ରସ୍ଥ ପଶୁଗଣ ତହିଁର ତଳେ ଛାୟା ପାଇଲେ ଓ ଆକାଶସ୍ଥ ପକ୍ଷୀଗଣ ତହିଁର ଶାଖା ମାନରେ ବାସ କଲେ ଓ ସମସ୍ତ ପ୍ରାଣୀ ତହିଁରୁ ଖାଦ୍ୟ ପାଇଲେ। ମୁଁ ଶଯ୍ୟା ଉପରେ ମୋର ମନର ଦର୍ଶନ କ୍ରମେ ଦେଖିଲି, ଆଉ ଦେଖ ଏକ ପ୍ରହରୀ ଓ ପବିତ୍ର ପୁରୁଷ ସ୍ୱର୍ଗରୁ ଓହ୍ଲାଇ ଆସିଲେ। ସେ ଉଚ୍ଚ ସ୍ୱର କରି ଏଇ କଥା କହିଲେ, ଏ ବୃକ୍ଷକୁ ଛେଦନ କର, ତହିଁରେ ଶାଖା ସବୁ କାଟି ପକାଅ, ତହିଁର ପତ୍ର ସବୁ ଝାଡ଼ି ପକାଅ ଓ ଫଳ ସବୁ ବିଞ୍ଚି ଦିଅ। ତହିଁର ତଳୁ ପଶୁମାନେ, ତହିଁର ଡାଳରୁ ପକ୍ଷୀମାନେ ପଳାଇ ଯାଆନ୍ତୁ, ତଥାପି ଭୂମିରେ ତାହା ମୂଳ ଗଣ୍ଡିକି ଲୌହ ଓ ପିତ୍ତଳମୟ ବେଡ଼ିରେ ବାନ୍ଧି କ୍ଷେତ୍ରସ୍ଥ କମଳ ତୃଣ ମଧ୍ୟରେ ରଖ ଓ ତାହା ଆକାଶର କାକରରେ କିନ୍ତୁ ଆଉ ପଶୁମାନଙ୍କ ସଙ୍ଗେ ପୃଥିବୀର ତୃଣରେ ତାହାର ଅଂଶ ହେଉ। ତାହାର ମାନବ ହୃଦୟ ପରିବର୍ତ୍ତିତ ହେଉ ଓ ତାହାକୁ ପଶୁର ହୃଦୟ ଦତ୍ତ ହେଉ, ଆଉ ତାହା ଉପରେ 7 କାଳ ବହି ଯାଉ। ଏ ସ୍ୱପ୍ନ ଯେତେବେଳେ ରାଜା ଦେଖିଅଛନ୍ତି, ରାଜାଙ୍କର ହୃଦୟ ଉଦ୍ବିଗ୍ନ ହେଲା, ସେ ଭୟଭୀତ ହେଲେ। ଆଉ ସ୍ୱପ୍ନର ଅର୍ଥ ଜାଣିବା ନିମନ୍ତେ ତାଙ୍କ ଦେଶରେ ଥିବା ପଣ୍ଡିତ ମାନଙ୍କୁ, ମନ୍ତ୍ରଜ୍ଞ ମାନଙ୍କୁ, ଜ୍ୟୋତିଷ ମାନଙ୍କୁ ଆଉ ଜ୍ଞାନୀ ଲୋକମାନଙ୍କୁ ସେ ଆମନ୍ତ୍ରଣ କଲେ। ଆଉ ସ୍ୱପ୍ନ କହିଲେ, ଆଉ ସ୍ୱପ୍ନର ଅର୍ଥ ଜାଣିବା ନିମନ୍ତେ ସେମାନଙ୍କୁ କହିଲେ, କିନ୍ତୁ ସେମାନେ ସ୍ୱପ୍ନର ଅର୍ଥ କ'ଣ କହିବେ, ସେମାନେ ସ୍ୱପ୍ନ ବୁଝି ପାରୁନଥିଲେ। ଆଉ ଶେଷରେ ଆଉ ଦାନିଏଲ, ପ୍ରଭୁଙ୍କର ଦାସ ଦାନିଏଲ, ଆଉ ସେ ସ୍ୱପ୍ନର ଅର୍ଥ ପ୍ରକାଶ କରୁଅଛନ୍ତି। ତେବେ ଦାନିଏଲ ଏ ସ୍ୱପ୍ନର ଅର୍ଥକୁ ଯେତେ ପ୍ରକାଶ କରୁଅଛନ୍ତି, ସେତେବେଳେ ଦାନିଏଲ ଭୀତ ହେଉଛନ୍ତି, କାରଣ ରାଜା ସାମ୍ନାରେ ଛିଡ଼ା ହେଇଥିଲା। କିନ୍ତୁ ଶେଷରେ ସିଏ କ'ଣ କରୁଛନ୍ତି, ଦାନିଏଲ ଆଉ ସ୍ୱପ୍ନର ଅର୍ଥ ପ୍ରକାଶ କରୁଛନ୍ତି। ଆଉ ସ୍ୱପ୍ନର ଅର୍ଥ ଏହା ଥିଲା ଯେ ରାଜା ଯେଉଁ ବୃକ୍ଷ ଆପଣ ଦେଖିଲେ, ସେ ବୃକ୍ଷ ହେଉଛନ୍ତି ଆପଣଙ୍କୁ ବୁଝାଏ। ଆଉ ଦିନ ଆସିବ, ଯଦି ଆପଣ ନ ଫେରନ୍ତି ବା ମନ ପରିବର୍ତ୍ତନ ନ କରନ୍ତି, ତାହେଲେ ଆପଣଙ୍କୁ ଛେଦନ କରାଯିବ, ଆଉ ଆପଣ 7 କାଳ ପଶୁ ଭଳିଆ ଜୀବନ ଯାପନ କରିବେ। ଯଦି ଆମେ ଦେଖିବା, ଆଉ ଈଶ୍ୱର ନିଜେ ରାଜାଙ୍କୁ କ'ଣ କରୁଛନ୍ତି, ସଂଶୋଧନ କରୁଛନ୍ତି। ତାଙ୍କଠାରେ ଗର୍ବ ଥିଲା, ତାଙ୍କଠାରେ ଅହଙ୍କାର ଥିଲା, ସେ ଅହଙ୍କାରକୁ ପ୍ରଭୁ କ'ଣ କରୁଛନ୍ତି, ଦେଖେଇ ଦେଉଛନ୍ତି। ଯଦି ତୁମେ ପରିବର୍ତ୍ତନ ନ ହୁଅ ବା ତୁମେ ମନ ଯଦି ନ ଫେରାଅ, ଏ ଗର୍ବ ଏ ଅହଙ୍କାର ଯଦି ତୁମେ ନ ଛାଡ଼, ତାହେଲେ ନିଶ୍ଚିତ ଭାବରେ 7 କାଳ ପଶୁ ଭଳିଆ ଜୀବନ ବିତେଇବ। 1 ବର୍ଷ ଗଲା, ବାକ୍ୟ ପ୍ରମାଣ ଦିଏ, ଯେତେବେଳେ ଆମେ ପଢୁ ଆଉ 28 ଅଧ୍ୟାୟ, ଦାନିଏଲ 4:28 ଅଧ୍ୟାୟ, ରାଜା ନବୁକଦ୍ନେସ୍ସର ପ୍ରତି ଏହି ସବୁ ଘଟିଲା। 12 ମାସର ଶେଷରେ ସେ ବାବିଲର ରାଜପ୍ରସାଦରେ ବୁଲୁଥିଲା। ରାଜା ଏହି କଥା କହିଲା, ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏହି କି ସେହି ମହତ୍ ବାବିଲ ନୁହେଁ? ରାଜାର ମୁଖରେ ଏହି କଥା ଥାଉ ଥାଉ ଏହି ସ୍ୱର୍ଗୀୟ ବାଣୀ ହେଲା, ହେ ରାଜନ ନବୁକଦ୍ନେସ୍ସର, ତୁମକୁ ଏହି କଥା କୁହାଯାଉଛି, ତୁମଠାରୁ ରାଜ୍ୟ ଗଲା। ଦେଖନ୍ତୁ, ଯେତେବେଳେ ଆମେ 28ରୁ 31 ଭିତରେ ଯେତେବେଳେ ପଢିଲୁ, ଏଠି ଗୋଟିଏ ବିଷୟ ଆମେ ମାର୍କ କରିବା। ଯେତେବେଳେ ତାହାର ମୁଖରେ ଲେଖା ଅଛି, ରାଜା ଏହି କଥା କହିଲା, ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ଯାହା ନିର୍ମାଣ କରିଅଛି, ଏହି କି ସେହି ମହତ୍ ବାବିଲ ନୁହେଁ? ମହତ୍ ବାବିଲ ଦୂରରେ ଥାଉ, ସେ ଯେ ଏତେ ବଡ଼ ବଡ଼ ଆଉ ବିଲ୍ଡିଂ ବନେଇଥିଲେ, ଏତେ ସୁନ୍ଦର ରାଜପ୍ରସାଦ ବନେଇଥିଲେ, ଏ ସମସ୍ତ ଯେତେବେଳେ ସେ କହୁଅଛି, କିନ୍ତୁ ଗୋଟିଏ ଜିନିଷ ଆପଣମାନେ ଲକ୍ଷ୍ୟ କରନ୍ତୁ, ତାର ଷ୍ଟେଟମେଣ୍ଟ ଥିଲା ମୁଁ ଶବ୍ଦ।
ଯଦି ଆମେ ବାଇବଲର ପଛକୁ ଯାଉ, ଯଦି ଲୁସିଫର କଥା ଯେତେବେଳେ ଭାବୁ, ସେ ବି ମୁଁ ବୋଲି ମନରେ ଚିନ୍ତା କରିଥିଲା। ଆଉ ଯେତେବେଳେ ଫାରୋ ରାଜାଙ୍କ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁ, ସିଏ ବି ମଧ୍ୟ କହିଲା ଯେ ମୁଁ ପ୍ରଭୁ କିଏ ଜାଣେ ନାହିଁ ବୋଲି। ତା ପାଖରେ ମଧ୍ୟ ମୁଁର ଶବ୍ଦ ଆସିଥିଲା। ଆଉ ରାଜା ନବୁକଦନେଚ୍ଛର ବି ମଧ୍ୟ କହୁଛି ମୁଁ ଶବ୍ଦ। ଏ ମୁଁ ଶବ୍ଦ ବହୁତ ଖତରନାକ। ସେଥିପାଇଁ ଏ ମୁଁ ଶବ୍ଦ ତେବେ ଆମେ ମୁହଁରେ ଧରୁଛୁ, ଆଉ ପ୍ରାୟ ସମୟରେ ଆମେ କଣ କରୁଛୁ, ପ୍ରଭୁଙ୍କୁ ଆମେ ନିଚା ଦେଖେଇ ଥାଉ। ସେଥିପାଇଁ ରାଜାର କେବଳ ଗୋଟିଏ ଷ୍ଟେଟମେଣ୍ଟ, ସେ କହିଥାନ୍ତେ ଏ ସମସ୍ତ କିଛି କି ଏତେ ସୁନ୍ଦର ଦେଖାଯାଉଛି ବୋଲି କହିଥିଲେ ସରିଯାଇଥାନ୍ତା, ପ୍ରଭୁଙ୍କୁ ଯଦି ସେ ପ୍ରଶଂସା ଦେଇଥାନ୍ତା କାମ ସରିଯାଇଥାନ୍ତା। କିନ୍ତୁ ତା ମୁଖରୁ କଣ ଆସିଲା, ମୁଁ ଶବ୍ଦ ଆସୁଛି। ଏ ମୁଁ ଶବ୍ଦ ପାଇଁ ଆଉ ରାଜଗାଦିଟା ଠାରୁ ଚାଲି ଯାଉଛି, ଆଉ ସେ 7 କାଳ ପର୍ଯ୍ୟନ୍ତ ପଶୁଙ୍କ ଭଳିଆ ଆଉ ଜୀବନ ବିତାଉଛନ୍ତି। ପଶୁଙ୍କ ଭଳିଆ ସେ ଘାସ ଖାଇ ଆଉ ସେ ତାଙ୍କର ଜୀବନକୁ ଅତିବାହିତ କରୁଅଛନ୍ତି। କିନ୍ତୁ ଆମର ପ୍ରଭୁ ପ୍ରେମମୟ ଅଟନ୍ତି, ସେ କ୍ଷମାମୟ ଅଟନ୍ତି। ଯେତେବେଳେ ଆମେ ନିଜର ଭୁଲକୁ ବୁଝିପାରି ଯେତେବେଳେ ଆମେ ତାଙ୍କ ପାଖକୁ ଫେରିକି ଆସୁ, ଆମର ଭୁଲକୁ ଯେତେବେଳେ ଆମେ ସ୍ୱୀକାର କରୁ, ଆଉ ପ୍ରଭୁ କଣ କରିଥାନ୍ତି, ସେ ପୁଣି ଥରେ ଆମକୁ ଆଶୀର୍ବାଦ କରନ୍ତି। ଯେ ସମସ୍ତ ବିଷୟ ଆମଠାରୁ ନେଇଯାଆନ୍ତି, ସେ ସମସ୍ତ ବିଷୟକୁ ପୁଣି ଥରେ ସେ ଫେରେଇ ଦେଇଥାନ୍ତି। ତେବେ ରାଜା ଆଉ ପ୍ରଭୁଙ୍କୁ ମହିମା ଦେଲା, ପ୍ରଶଂସା କଲା, ବା ଯେତେବେଳେ ସେ ମନ ପରିବର୍ତ୍ତନ କରିଲା, ଆଉ ପ୍ରଭୁ ତାର ରେଷ୍ଟୁରେସନ କଲେ। ପ୍ରଭୁ ତାର ସମସ୍ତ ରାଜଗାଦିକୁ ପୁଣି ଥରେ ଫେରେଇ ଦେଲେ। ଆଉ ସେଦିନ ଠାରୁ ରାଜା ଯେ ସମସ୍ତ କାର୍ଯ୍ୟ କରୁଥାଏ, ସେ ସବୁ କାର୍ଯ୍ୟରେ ଆଉ ପ୍ରଭୁଙ୍କର ପ୍ରଶଂସା କରୁଥାନ୍ତି। ମୋର ପ୍ରିୟମାନେ, ଏହି ଷ୍ଟୋରିରୁ ଆମେ ଏହା ଶିଖିଲୁ ଯେ ଯଦି ପ୍ରଭୁ ଆମମାନଙ୍କୁ କୌଣସି ଧନ ସମ୍ପତ୍ତି ଦେଇଅଛନ୍ତି, କି କୌଣସି ଟ୍ୟାଲେଣ୍ଟ ଦେଇଅଛନ୍ତି, କି ଆମେ ଆଚିଭମେଣ୍ଟ ପରେ ଆଚିଭମେଣ୍ଟ ପାଉଅଛୁ, ଆଉ ଯେଉଁ ଦିନ ଯେତେବେଳେ ଆମେ କହିବୁ ଏ ସମସ୍ତ କି ମୁଁ ମୋର ଜ୍ଞାନରେ କି ମୋର ବୁଦ୍ଧିରେ ସମସ୍ତ କି ଆଚିଭମେଣ୍ଟ ମୁଁ ପାଇନାହିଁ, ଯେତେବେଳେ ଆମର ମୁଖରେ ଯେତେବେଳେ ମୁଁ ଶବ୍ଦ ଆସିବ, ଆଉ ସେତେବେଳେ ନିଶ୍ଚିତ ଭାବରେ ଆମେ ଡାଉନଫଲ୍ ହବୁ, ନିଶ୍ଚିତ ଭାବରେ ଆମେ କଣ ହବୁ, ତଳକୁ ଖସିବୁ। ସେକେଣ୍ଡରେ ଆଉ ଗୋଟେ ବିଷୟ ଆମେ ଶିଖୁ ଯେ ଯେତେବେଳେ ଗୋଟେ କାହାବତ ଅଛି ହିନ୍ଦୀରେ, ଲାତୋ କା ଭୂତ ବାତୋ ମେ ନେହିଁ ମାନତା ହୈ। ଆଉ ପ୍ରଭୁ ପ୍ରଥମେ ତାଙ୍କୁ କରେକ୍ସନ କଲେ, କଥା କହିକି ମନ ଫେରେଇବା ନିମନ୍ତେ ତାଙ୍କୁ ଦାନିଏଲଙ୍କ ଦ୍ୱାରା ବା ସ୍ୱପ୍ନ ଦ୍ୱାରା ତାଙ୍କୁ କଥା। ହିନ୍ଦୀରେ ଗୋଟେ କାହାବତ ଅଛି, ଲାତୋ କା ଭୂତ ବାତୋ ପେ ନେହିଁ ମାନତେ। ତ ପ୍ରଭୁ ପ୍ରଥମେ ତାଙ୍କୁ 1 ବର୍ଷ ସମୟ ଦେଲେ, ତା ସହିତ କଥା କହିଲେ, ସ୍ୱପ୍ନ ଦ୍ୱାରା ତାକୁ ଦର୍ଶନ ଦେଲେ ଯେ ତୋର ମନ ପରିବର୍ତ୍ତନ କର ବୋଲି। ତୁ ସେଇ ଗର୍ବ ଅହଂକାର ଛାଡ଼ି ଦେଇକି ପୁଣି ଥରେ ମୋ ପାଖକୁ ଫେର ବୋଲି ତେବେ ପ୍ରଭୁ ତାକୁ ସଂଶୋଧନ କଲେ। କିନ୍ତୁ ରାଜା ତ ଲାତୋ କା ଭୂତ ହେ, ବାତୋ ପେ कैसे ମାନତା। ତେବେ ପ୍ରଭୁ ତାକୁ ଲାତ ମାରିଲେ, ଆଉ ସେତେବେଳେ ସିଏ ପ୍ରଭୁଙ୍କ ପାଖକୁ ଫେରିକି ଆସିଲା, ପ୍ରଭୁଙ୍କୁ ପ୍ରଶଂସା ଦବାରେ ଲାଗିଲା। 34 ଯେତେବେଳେ ଆମେ ପଢି ଯିବା, 34 ପଦରୁ ତଳ ଆଡକୁ ପ୍ରଭୁ ତାର ସମସ୍ତ ରାଜଗାଦିକୁ ପୁଣି ଥରେ ଫେରେଇ ଦେଉଛନ୍ତି, ତାକୁ ରେଷ୍ଟୁରେସନ କରୁଅଛନ୍ତି, କାରଣ ସିଏ ମନ ପରିବର୍ତ୍ତନ କରିଅଛି ବୋଲି। ସେଥିପାଇଁ ପ୍ରଭୁଙ୍କ ଠାରେ ଅନେକ ଶକ୍ତି ଅଛି, ଅଲ୍ଟିମେଟ ପାୱାର ଅଛି। ସେ ଯାହାକୁ ଚାହିଁବେ ସେ ତାହାକୁ ଦେଇପାରିବେ। କାଲିର ଧନୀ ଆଜିର ଗରିବ, କାରଣ ଟଙ୍କା ପଇସାରେ କଣ ଲାଗିଛି, ଚକ ଅଛି, ଆଜି ହାତରେ ଅଛି, ଆଉ ସେଟା ପଳେଇ ଯିବ। ସେଥିପାଇଁ ସମସ୍ତ କିଛି କାର୍ଯ୍ୟରେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ପ୍ରଶଂସା କରିବାର ଅଛି। ନହେଲେ ଯଦି ଆମେ ବାତ ପେ ନେହିଁ ମାନୁ, ନିଶ୍ଚିତ ଲାତ ଖାଇବା ପାଇଁ ପଡ଼ିବ।
ଆଉ ଥାର୍ଡରେ ଆଉ ଗୋଟେ ବିଷୟ ଶିଖୁଛୁ, ଯେତେବେଳେ ଆମେ ପ୍ରଭୁଙ୍କଠାକୁ ଫେରୁ, ଯେତେବେଳେ ଆମେ ଆମର ପାପକୁ କନଫେସ୍ କରୁ, ଆଉ ପ୍ରଭୁ ଆମକୁ କ୍ଷମା ଦେବା ପାଇଁ ସଦାବେଳେ ରେଡି ଅଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କଠାକୁ ଫେରିବାର ଅଛି। ତ ଏ ଷ୍ଟୋରି ଆମମାନଙ୍କୁ ବହୁତ କିଛି ଶିଖାଏ। ପ୍ରଭୁ କଥା ରାଜା ଗୋଟେ ହିରୋ ଥିଲା, ଗୋଟେ ସମ୍ରାଟ ଥିଲା, କିନ୍ତୁ ତାର ଗର୍ବ ଅହଙ୍କାର ପାଇଁ ସିଏ ଜିରୋ ହେଲା। ପ୍ରଭୁ ଏହି କାହାଣୀ ଦ୍ୱାରା ପାଇଁ ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।